श्री राम। देख आज 22 जनवरी तो ଗୋଟେ କାମ କର, ଭିଡ଼ିଓକୁ ଲାଇକ୍ କର ନ କର ଯାହା ବି କର ମୋର କିଛି କହିବାର ନାହିଁ। ଭିଡ଼ିଓ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ କମେଣ୍ଟ ଲେଖି ଚାଲ, ଯେତେ ସମ୍ଭବ ଫୁଲଫିଲ୍ କରିଦିଅ ଆଜି କମେଣ୍ଟ ବକ୍ସ ପୁରା ଜୟ ଶ୍ରୀରାମ ଲେଖି ତମ ମନକୁ ଯେମିତି ଶାନ୍ତି ମିଳିଯିବ ଟିକେ। ଆଜି କ'ଣ କରୁଛନ୍ତି ଆପଣ? ଆଜି ବହୁତ ଖୁସି ଯେ ତ ଖୁସିର କାରଣ ତ ଆପଣ ଜାଣିପାରୁଥିବେ। आज 22 ଜାନୁଆରୀ। ଆଉ 22 ଜାନୁଆରୀ କ'ଣ ପାଇଁ ସ୍ପେଶାଲ ଆପଣ ତ ଭଲ ଭାବେ ଜାଣିଥିବେ। ତ ସେଇ ଖୁସିରେ କମେଣ୍ଟରେ ଜୟ ଶ୍ରୀରାମ ନିହାତି ଲେଖିବେ, ମୋତେ ବହୁତ ଖୁସି ଲାଗିବ। ତ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ଆଜି ଦିନଟାକୁ ବହୁତ ଭଲରେ ଏନ୍ଜୟ ବି କରନ୍ତୁ। ଆଶା କରୁଛି ଆଜି ଦିନଟା ତୁମର ବହୁତ ଶୁଭ ହେବ। ମୁଁ ବି ବହୁତ ଭଲ ଅଛି। ସକାଳୁ ଶୋଇଥିଲି, ଉଠିକି ଟିକେ କାମ ଥିଲା ସାରିକି ଗୋଟେ ଜାଗା ଯାଇଥିଲି ଆସିକି ଏଇ ଭିଡ଼ିଓ କରୁଛି ଟିକେ। ହଁ ଦେଖିପାରୁଥିବେ ମୁହଁରେ ବି କୁହୁଡ଼ି ବାଜିକି ମୁହଁ ସବୁ କୁଞ୍ଚା ହେଇଗଲାଣି। ଉଠିକି ଯାଇଥିଲି ଟିକେ, ଭୋରୁ ପଳେଇ ଯାଇଥିଲି ତ ଟିକେ, ସେଥିପାଇଁ ଠିକ୍ ଅଛି। ଏବେ ଆସିଲି ଭିଡ଼ିଓ କରୁଛି। ଖରା ଆସିଲାଣି, ଭଲ ଲାଗୁଛି। ଯାଇ ଖାଇନି, ସକାଳୁ ଉଠିକି ପଳେଇଥିଲି, ଖାଇନି। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି ଜଣାନ୍ତୁ। ଦେଖିପାରୁଥିବେ ଲୋକମାନେ ପୁରା ପତା ଫତା ବାନ୍ଧିକି ଗାଡ଼ିରେ ଚାଲି ପାଇଁ ରେଡ଼ି। ଆମେ ବି ଯିବା, ଦେଖିବା, ଏନ୍ଜୟ କରିବା। ଠିକ୍ ଅଛି। ଆଉ କ'ଣ କହିବି, ବେଶୀ କିଛି କହିପାରୁନି ବି, ଥଣ୍ଡାରେ ଆସିଛି। ଦେହ ହାତ ପୁରା ଶୀତୁଆ ଲାଗିଲାଣି। ଭିଡ଼ିଓଟା କରିଦେଇକି ଭାବିଲେ ବାକି ସବୁ କାମ କରିବି। ତ ଆପଣମାନଙ୍କ ଭଲ ପାଇବା ଏମିତି ଜାରି ରଖିଥାନ୍ତୁ, ଏମିତି ସପୋର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। କମେଣ୍ଟରେ ନିହାତି ଜୟ ଶ୍ରୀରାମ ଲେଖନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିବି, ସମସ୍ତଙ୍କୁ ରିପ୍ଲାଏ କରିବି। ଠିକ୍ ଅଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି ଥାଉ, ଯିବା ବୁଲିବା, ମୌଜ ମସ୍ତି କରିବା। ଠିକ୍ ଅଛି, ଟାଟା।